ପ୍ରଥମେ ଯେତେବେଳେ ଆଖିରେ ପଟି ବାନ୍ଧିକି ଆପଣ ଗାଡ଼ି ଚଲେଇଲେ ଡର ଲାଗିଲାନି ଆପଣଙ୍କୁ ଆକ୍ସିଡେଣ୍ଟର ଡର ଲାଗିଲାନି? ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ମ୍ୟାଜିକ୍। ଆଚ୍ଛା, ସିଏ ବି ଗୋଟେ ମ୍ୟାଜିକ୍? ସେଇ ଗୋଟେ ମ୍ୟାଜିକ୍। କେମିତି? ଏଇ ଯେଉଁ କଏନ୍ ଅଛି, ମୋବାଇଲ୍ ଅଛି, ଏପଟେ ମ୍ୟାଡ଼ାମ୍ ଟିକେ ଫୁଙ୍କିଦେଲା ଟିକେ। ଏଇ ଯେଉଁ କଏନ୍ ଅଛି ଦେଖନ୍ତୁ, ୟାକୁ ଜଷ୍ଟ ଏଇଠି ବାଡ଼େଇବି, ଏଇଠିକି ଯିବ, ଆପଣ ତାକୁ ମୁଭି କରିପାରିବେ। ଯେଉଁ କଏନ୍ଟା ମୁଁ ହାତରେ ଧରିଥିଲି ସେଇ କଏନ୍ଟା ଏବେ ଏଇଠିକି ପଳେଇ ଯାଇଛି ଆଉ ସେ ଆରାମସେ ମୁଭ୍ ବି କରୁଛି, କିନ୍ତୁ କେମିତି ହେଲା ସେଇଟା ମୁଁ ଜାଣିପାରୁନି। ନାଇଁ ନାଇଁ, ଏଇଟା କହିହେବନି, ଏଇଟା ମ୍ୟାଜିକ୍। ଆଚ୍ଛା, ନାଇଁ ଆପଣଙ୍କୁ ଦେଖାହେଉଛି ଏଇଟା, ଆପଣ ଦେଖିବେ ୟାକୁ ଯଦି ଆମେ ଏମିତି ଧରିବା, ହଁ, ୟାକୁ ଏମିତି ଟାଣିଦେବା, ଇଏ ପୁଣି ଆସିବ। କେହି କେହି କହନ୍ତି ଯେ ଆଖ ସଫାଇ, ଆଉ ନ ଜାଣିଥିବା ଲୋକମାନେ କୁହନ୍ତି ଯେ ବୋଧେ କିଛି ଗୋଟେ ଡିଭାଇନ୍ ପାୱାର ରହୁଛି, ଗୋଟେ ଅଲୌକିକ ଶକ୍ତି ରହୁଛି। ଆପଣଙ୍କ ପାଇଁ ମ୍ୟାଜିକ୍ କ'ଣ? ବହୁତ ବଡ଼ ଷ୍ଟେଟମେଣ୍ଟ ଯେ ଲେଡିଜ୍ ମାନଙ୍କୁ କିଛି ମ୍ୟାଜିକ୍ କାମ କରିବନି, କାହିଁକି ଏମିତି କହିଲେ? ଆଜିର ଅତିଥି ଯାଦୁକର ଉଦ୍ଧବ ପ୍ରଧାନ, ଅକ୍ଟୋବର 1 ସକାଳ 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।